हमेशा प्लस खबर ही। मुख्यमंत्रीଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ପୂର୍ବ ଡାକବଙ୍ଗଳା ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମହତ ରକ୍ତଦାନ କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଯୁବ ବିଜେଡ଼ି ସଭାପତି ଅଭିଷେକ ପଟ୍ଟନାୟକ, ବହଳଦା ବ୍ଲକ ବିଶିଷ୍ଟ ଯୁବ ସମାଜସେବୀ ରାହୁଲ ଯାଦବ, ବହଳଦା ବ୍ଲକ ଯୁବ ବିଜେଡ଼ି ସଭାପତି ପ୍ରବୀର ଦାସ, ରାଜ୍ୟ ଛାତ୍ର ବିଜେଡ଼ି ସମ୍ପାଦକ ବିକାଶ ମହାନ୍ତ, ବହଳଦା ବ୍ଲକ ଛାତ୍ର ବିଜେଡ଼ି ସଭାପତି ରସୁଦ ବିଷୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡ଼ି ସମ୍ପାଦକ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଜ୍ୟ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ମୟୂରଭଞ୍ଜ ଜିଲ୍ଲା ବିଜେଡ଼ି ସଭାପତି କାଶୀନାଥ ହେମ୍ରମ, ଜିଲ୍ଲା ଉପସଭାପତି ସବାସ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ପଙ୍କଜ ରାଉତ, ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସ୍ତା, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର ମଲ୍ଲିକ, ବହଳଦା ବ୍ଲକ ସଭାପତି ହରେକୃଷ୍ଣ ମଣ୍ଡଳ, ସମ୍ପାଦକ ମୟୂରଭଞ୍ଜ ମହିଳା ସଭାନେତ୍ରୀ ତନୁଜା ମହାନ୍ତି, 26 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସୂର୍ଯ୍ୟମଣି ହାଁସ୍ତା, 25 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଭଗବତୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରର ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାନ ଭଳି ମହତ କାର୍ଯ୍ୟକ୍ରମରେ ଉତ୍ସର୍ଗୀକୃତ ମନୋଭାବ ରଖୁଥିବା ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ତଥା ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ ଏବଂ ସୁସ୍ଥ ସ୍ୱାସ୍ଥ୍ୟ ନେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହ ଜଗନ୍ନାଥ ମହାପ୍ରଭୁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀଙ୍କ ପାଇଁ ଅଧିକ ସେବାଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ ତତ୍ସହ କେକ୍ କାଟି ଜନ୍ମୋତ୍ସବ ମହା ଆନନ୍ଦ ଉଲ୍ଲାସରେ ପାଳିଥିଲେ। ବିଜୁ ଯୁବ ଛାତ୍ର ଜନତା ଦଳ ସମ୍ପାଦକ ରାହୁଲ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିର ପରିଚାଳନାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରବୀନ୍ଦ୍ରନାଥ ମାର୍ଟି, ବହଳତା ସରପଞ୍ଚ ଲକ୍ଷ୍ମଣ ହାଁସ୍ତାର, ସମିତି ସଭ୍ୟା ସୀତାମଣି ହେମ୍ରମ, ବାବୁଲା ପାତ୍ର, ବିଜୁ ଯୁବ ଛାତ୍ର ବ୍ଲକ ସଭାପତି ରସୁଦ ବିଶୋଇ, ପଙ୍କଜ କୁମାର ସାହୁ, ମାନସ ରଣା, ରନକ ସାହୁ ଏବଂ ସତ୍ୟବ୍ରତ ମିଶ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମୁଖ୍ୟ ଆୟୋଜକ ବିଶିଷ୍ଟ ଯୁବ ବିଜେଡ଼ି ନେତା ରାହୁଲ ଯାଦବ ଏହି ରକ୍ତଦାନ ଶିବିରକୁ ସମସ୍ତ ଅତିଥିବୃନ୍ଦ, ଦଳୀୟ କର୍ମୀ, ରକ୍ତଦାତା ଉପସ୍ଥିତ ରହି ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ସରଳନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ। ଧନ୍ୟବାଦ ସମ୍ମାନିତ କରନ୍ତୁ। ଅଭିଷେକ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ମୟୂରଭଞ୍ଜ ଟୁ। ଆଜି ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ ଓ ଆମେମାନେ ଆଜି ଗୋଟେ ପରିବାର ଭଳିଆ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 77ତମ ଜନ୍ମଦିନକୁ ପାଳନ କରୁଛୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ ଯୋଜନା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 4.5 କୋଟି ଓଡ଼ିଆଙ୍କର ହୃଦୟରେ ସ୍ପନ୍ଦନ ସାଜିଛନ୍ତି, ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶାର 4.5 କୋଟି ଲୋକ ଝୁରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଆମମାନଙ୍କୁ ଯୁବ ଛାତ୍ର ଜନତା ଦଳକୁ ଦେଇଥିଲେ, ଯେ ଯେମିତି ରକ୍ତା ଅଭାବ ଯୋଗୁଁ କୌଣସି ପ୍ରାଣ ଆମ ଓଡ଼ିଶାରେ ନଯାଏ, ରାଜ୍ୟରେ ନଯାଏ, ତେଣୁ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶକୁ ମାନି ଆମେ ସବୁଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲଡ଼ କ୍ୟାମ୍ପ ସବୁ ଆୟୋଜିତ ହୁଏ। ଆଜି ମଧ୍ୟ ତାଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଆଜି ମୟୂରଭଞ୍ଜ ଟୁ ଜିଲ୍ଲାରେ 3ଟି ଜାଗାରେ ଆଜି ବ୍ଲଡ଼ କ୍ୟାମ୍ପ ଆୟୋଜିତ ହୋଇଛି। ତା ମଧ୍ୟରୁ ବହଳଦା ରାଇରଙ୍ଗପୁରର ନିର୍ବାଚନ ମଣ୍ଡଳୀର ବହଳଦା ବ୍ଲକ ଗୋଟେ, ଏଠି ଆମେ 150ରୁ ଉର୍ଦ୍ଧ ବ୍ଲଡ଼ କଲେକ୍ସନ କରିସାରିଛୁ। ଟାର୍ଗେଟ୍ ରଖିଛୁ 200 କରିବା ପାଇଁ, 200 ମଧ୍ୟ ହୋଇଯିବ। ତା ସହିତ ଠାକୁରମୁଣ୍ଡା କରଞ୍ଜିଆରେ ମଧ୍ୟ 302 ଜାଗାରେ ଆମର କ୍ୟାମ୍ପ ହେଉଛି, 300 ବ୍ଲଡ଼ ଆମେ କଲେକ୍ସନ କରିବାର ସେଠି ଆମେ ଟାର୍ଗେଟ୍ ରଖିଛୁ। ଓ
कहवापी चाहूँगी जे मान्यवर मुख्यमंत्री जन्मदिन में से गोटे बहुत बढ़िया गिफ्ट काली से देमर ओडार जो मैंने सब कंट्राक्चुआल सर्वे सर्वेन्ट जो मैंने थे बहुत बड़ गिफ्ट देखते 70,000 कंट्राक्चुआल सर्वेन्ट मान को सी रेगुलर करने सरकारी करने का जो गोटे घोषणा करें समस्त बहुत बहुत खुशी मान्यवर मुख्यमंत्री को बहुत बहुत धन्यवाद और आगामी दिन में मान्यवर मुख्यमंत्री दीर्घायु कामना कर मो वक्तव्य शेष कर आज आम समस्त जानू आज बहुत गुड़े खुशी दिन गर्वर दिन कौन पर 4.5 कोटी प्राण स्पंदन श्रीयुक्त नवीन पट्टनायक आम समस्त प्रिय मुख्यमंत्री जन्मदिन और ये जन्मदिन अवसर में आम समस्त आज प्रफुल्लित आम समस्ते बहुत आनंदित आज धन्यवाद जनइबि रायमपुर विजु युव जनता दल और बहलदा विजु युव जनता दल समस्त कर्मकर्ता आज बहलदा ठारे गोटे सुंदर ब्लड कैंप्र जीवन बिंदु तरफ आयोजन करते हैं प्राय 150-150 अधिका ब्लड आम कलेक्शन करूँ जो उत्साह जो उद्दीपना ये विजु महिला जनता दल विजु जनता दल छात्र और युव जनता दल समस्त जो देखा मिलूँ आज आम समस्ते देखिकी मानते बहुत खुशी लगुच नवीन बाबू आमर जे समस्त प्रिय मुख्यमंत्री जे कि पंचम थर पर मुख्यमंत्री होती आहरी षष्ठ थर पर मुख्यमंत्री हे से जो ओडिशा को गोटे नुआ दिग देखें गोटे नुआ डिरेक्शन देखें तारी से निर्धारित पथरे आम समस्ते छात्र युव महिला जनता दल समस्ते चलीचु एवं गला गत काली गोटे ऐतिहासिक निष्पत्ति आप देखिए जोटा कि ठिका जो थिला चाकरी और कंट्राक्चुअल चाकरी जोड़ा को आपने कहती पूरा एबोलीश कर समस्ते किभल इक्वाल हे इक्वाल सैलरी इक्वाल योग्यता इक्वाल भाव में किभल भाव से प्रेस्टीज पाए से नवीन पट्टनायक महोदय गोटे नुआ ऐतिहासिक निष्पत्ति प्राय समस्त ओडिशा समस्त सरकारी कर्मचारी बहुत खुशी अच्छा तो यहाँ गोटे उदाहरण मुझे जो थे कि आप देखुं नवीन बाबू आम जी अच्छा आम समस्त प्रिय मुख्यमंत्री सबुबले लोकाभिमुखी योजना करुँचा टंका किए चाउल कथा कहतु हरिचंद योजना कथा कहतु ममता योजना मिशन शक्ति जितकी योजना कहतु सब जगह तर गोटे ही स्पर्श अच्छी लोक मेरे गरीब दुखी पाखे किभल साहय पहुँच पार सहायता पहुँच पार विजु स्वास्थ्य कल्याण कार्ड मध्यम आप देखुवे कोटि कोटि टकर मानने साजे लोक को किभल से दुख दरिद्रुक असहायतर मुक्ति पापर तेणु आम समस्ते आज जन्मदिन बहुत खुशी बहुत आनंदित आम चाहिबू जो भाव में माननीय मुख्यमंत्री नवीन पट्टनायक नंबर वन होती आम ट्रस्टल लुब्रिकेंट्स एंड ग्रीस भरोसे पर रखो विश्वास ट्रस्टल देगा आपका साथ ट्रस्टल का लुब्रिकेंट और ग्रीस वर्जिन है ये ट्रस्टल द ओरिजिनल लुब्रिकेंट्स एंड ग्रीस ओडिशा प्लस